ବାଲିଯାତ୍ରା ଏକ ମେଳା ନୁହେଁ। ଏହା ହେଉଛି ସ୍ୱର୍ଣ୍ଣମୟୀ ଇତିହାସର ଏକ ଅଙ୍ଗ। ଦୀର୍ଘ ଦୁଇ ବର୍ଷର ଅପେକ୍ଷା ପରେ ଏହା ପୁଣି ଆସିଛି ସେହି ଆନନ୍ଦ ଉତ୍ସବ। ଭାବନାକୁ ନେଇ ଏକ ନୂଆ ରଙ୍ଗରେ ଲୋକମାନଙ୍କ ମଧ୍ୟରେ ମେଳା ଦେଖିବାକୁ ଅଛି। ସେହି ଆଗ୍ରହ ଉତ୍ସାହ ବାଲିଯାତ୍ରା ପୁଣି ଆଣିଛି। ଏ ବର୍ଷ ଲୋକପ୍ରିୟଙ୍କ ଠାରୁ ଠୁଙ୍କା ପୁରୀଠୁ ନେଇ ରାମ ଦୋଳି ଯାଏ ସେ ଭୁଲି ନାହିଁ ଲୋକଙ୍କ ପସନ୍ଦ। ସେଥିପାଇଁ ଲୋକଙ୍କ ପସନ୍ଦ ବାଲିଯାତ୍ରା। କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।